ଏଥର ଆଉ ଅଟକାଇ ପାରିବେ ନାହିଁ ଅପରାଜିତାଙ୍କୁ। ଆଗକୁ ମନ୍ତ୍ରୀ ହେବାକୁ ଯାଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରୁ ଏହି ଖବର ଆସିବା ପରେ ଲୋକଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଅପରାଜିତାଙ୍କୁ ଭଲ ପାଉଥିବା ତାଙ୍କ ସମର୍ଥକଙ୍କ ମନରେ ଉତ୍ସାହ ସୃଷ୍ଟି ହେଲାଣି। ଅପରାଜିତା ଷଡ଼ଙ୍ଗୀ ଯେବେ ମୁହଁ ଖୋଲିଛନ୍ତି, ସେବେ ନିଆଁ ବର୍ଷିଛି। ନିଜର ଶାଣିତ ସ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ଆଉ କିଛି ଦିନ ହେବ ଅପରାଜିତା ଷଡ଼ଙ୍ଗୀ ବିଜେଡି ପାଇଁ କାଳ ସାଜିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡି ଶିବିରରେ ଝଡ଼ ସୃଷ୍ଟି କରିଛନ୍ତି। ଯେବେଠୁ ଅପରାଜିତା ରାଜନୀତିରେ ପାଦ ଥୋଇଛନ୍ତି, ସେବେଠୁ ବିଜେଡି ପାଇଁ କାଳ ସାଜିଛନ୍ତି। ଭୁବନେଶ୍ୱରରେ ବିଜେଡି ସବୁବେଳେ ବାଜି ମାରୁଥିଲା, ହେଲେ ଅପରାଜିତା ଆସିଲା ପରେ ବିଜେଡି ପରାଜୟର ସୁଧାର କଲା। ଏଭଳି ଜଣେ ଟାଣୁଆ ମହିଳା ନେତ୍ରୀଙ୍କୁ ମୋଦି ତାଙ୍କ ଟିମ୍ରେ ସାମିଲ କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଥିବାବେଳେ ମୋଦି ଅପରାଜିତାଙ୍କୁ ମନ୍ତ୍ରୀ କରିବାକୁ ନେଇ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।